ଆଜି ପୁରା ପ୍ରବଳ ବର୍ଷା, ବର୍ଷା ପାଗରେ ଟିକେ କିଛି ଭଲ ଖାଇବାକୁ ନହେଲେ ହେବ। ଦେଖିବା ଆଜି ଗୋଟେ କିଛି ରେସିପି ବନେଇବା। ପ୍ରବଳ ବର୍ଷା, नमस्कार। जसजित विषय आपको स्वागत। आज अष्टमी, अष्टमी आम आसो पूजा बुलाक आजा बुल सारे जा कौन क्या कल कौन कल आप देखिए आलतु जी आग को बाटे आम भर को जीटा बरमुंडार दशहरा उपलक्षे आपण को बहुत बहुत शुभेच्छा शुभकामना। आसतु बुलवा प्रबल भिड़ तुम पूजा सेठी से सब मेला पड़ी भिड़ प्रबल से दुकान पड़ी ये आमर पूजा से देखो पाखर मेढ़टा चलता बरमुंडा पूजा भुवनेश्वर बरमुंडा भल डेकोरेशन रे जीति ଏପଟେ ବି ବହୁତ ସଜାସଜି ହେଇଛି। ଆମେ ସେପଟରୁ ଆସିଲୁ, ବହୁତ ଭିଡ଼। ଚାଲନ୍ତୁ ଦୀପ ହରିକା ଦେଇକି ଆସିଲ। ହଉ ଆଉ ଚାଲିଯିବା ସେପଟକୁ, ସେପଟରେ ସବୁ ପେଣ୍ଡାଲ ପେଣ୍ଡାଲ ଲାଗିଛି, କ'ଣଟା ହବ ଆଉ। ଆଉ ଚାଲ ସେପଟକୁ ଯିବା, ସେପଟେ ଖାଇବା ଫାଇବା ଲାଗିଛି ସବୁ ଯେତେ ଏଠି ସବୁ ଖାଇବା ଲାଗିଛି। ଯିବା ପାଖକୁ ଯାଇ ଦେଖିବା କ'ଣ କ'ଣ ସବୁ ଲାଗିଛି ଖାଇବା। ଏଠି ସାଇ ଭେଜ୍ ଫାଷ୍ଟଫୁଡ଼ ଏପଟରେ କ'ଣ ଗୋଟେ ଲେଖା ହେଇଛି, ଆସନ୍ତୁ ଖାଆନ୍ତୁ। ଏସବୁ ମିର୍ଚି ଫିର୍ଚି ସବୁ ଲାଗିଛି ଆଉ। ଖାଆନ୍ତୁ ଆସନ୍ତୁ, ଏଇଠି ଛୋଲେ ଭଟୁରେ ଭଲ ଭଲ ଖାଇବା ଲାଗିଛି। ଛୋଲେ ଭଟୁରେ ଏଠି ଠୁମକା ପୁରୀ, କଟକ ଠୁମକା ପୁରୀ ପ୍ରସିଦ୍ଧ ଠୁଙ୍କା ପୁରୀ। କ'ଣ କହୁଛୁ କିରେ?
ପ୍ରସିଦ୍ଧ ଠୁମକା ପୁରୀ ଖାଇବୁ। ଏପଟେ ବି କ'ଣ ଖାଉଛନ୍ତି ସବୁ ଚାଉମିନ ହେରିକା। ଏପଟରେ ସେ ମଥୁରା କେକ୍। ଆନନ୍ଦ ବଜାର ଏଇଟା ଆଉ ତମର କ'ଣ କ'ଣ ଲାଗିଛି ଠୁମକା ପୁରୀ ହେରିକା? ମେଳା ପଡ଼ିଛି, ମେଳା ପଡ଼ିଛି। ମେଳା ପଡ଼ିଛି ଯେ ଏତେ ପିଲାବେଳେ ସିନା ବୁଲୁଥିଲୁ, ଏବେ ଆଉ ନାହିଁ, ତୋ ବୟସ ଆଉ ନାହିଁ, ବଡ଼ ହେଇଗଲୁଣି ଆଉ ହବନି। ରହିଗଲା ଏଇଟା କ'ଣ ବଡ଼ ଟ୍ରେନ୍ ହରିକା ଅଛି। ଏ ପ୍ରସିଦ୍ଧ ଠୁଙ୍କା ପୁଡ଼ି ପାଖରେ ଆମେ ଗୋଟେ ପଶିଲୁ ଆସିଲୁ, ପଙ୍ଖା ଅଛି ଏଠି, ବସ ବସ ଏଠି ଠୁଙ୍କା ପୁରୀ ଆମେ ଟିକେ ଖାଇବା ଯେ ଏଠି ଆମେ ଗୋଟେ ଭଲ ଛାଣିକି ଦେଉନ ନା ନାଇଁ ଛାଣିକି ଗୋଟେ ଦେଉନ, ଛାଣିକି ଦେଉନ ଆମକୁ। ଆଉ ଭାଇ କ'ଣ ଏଇଠି ଦୋକାନ ଷ୍ଟଲ୍ଟା ପକେଇଛ? ଆଉ ଏଇଠି କେତେ ଦିନ ରହିବ? 4 ଦିନ ରହିବ। ଏମାନେ ମୋ ସବସ୍କ୍ରାଇବର ଭାଇମାନେ, ଏଠି ଆମର ପଡ଼ୁଛି କ'ଣ ଠୁମକା ପୁରୀ। ଆମର ହେଇଗଲା ଆଉ ସେଥିରେ ଆମର ଠୁମକା ପୁରୀ ରେଡ଼ି, ଆମକୁ ଦୁଇଟା ଦିଅ। ଆଉ 4 ଦିନ ଯାଙ୍କେ ଏଠି ରହିବ ନା କ'ଣ? ହଉ ଆଉ ବେପାର ଭଲ ହେଉଛି, ମାନ୍ଦା ରହୁଛି ଟିକେ। ହଉ ଆଉ ଖାଇକି କହ କେମିତି ଲାଗୁଛି? କୋଲ୍ଡ ଡ୍ରିଙ୍କସ ଗୋଟେ ଦେଲେ, ଆଉ ଭଲ ବେପାର ଚାଲୁ ଆଉ କ'ଣ, କାଲି ପରଦିନ ଭଲ ବେପାର ହବ ବୋଧେ ତମର, ଆଜିଠାରୁ ତ ଆରମ୍ଭ ଆଉ ଅସଲ ଦଶହରା ଆଉ।
ଅଛନ୍ତି ଜିତି ହେରିକା ପୁରା ଦେଖିଦିଅନ୍ତୁ ଲାଷ୍ଟକୁ ଆମେ ସେଇଠୁ ଯିବା।